ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି ଯେମିତି ୱିଦାଉଟ୍ ରିଚ୍ରେ ଯେମିତି ଆମକୁ ଅର୍ଡ଼ର ଆଇ ଡ଼ି ଜାଣିବାର ଅଛି, ଯେମିତିକି କଷ୍ଟମର ଲୋକେସନ୍ରେ ମୁଁ ଏବେ ରିଚ୍ କରୁଛି, ବଟ୍ ଦେଖନ୍ତୁ ରିଚ୍ ନେଉନି, ବଟ୍ ମୋତେ ଯଦି ରିଚ୍ ମାରିବି ଓ ଟି ପି ପଳାଇବ। ତ ବର୍ତ୍ତମାନ ଆମେ କେମିତି ଏହାର ଅର୍ଡ଼ର ଆଇ ଡ଼ି ଜାଣିପାରିବା, ଦେଖନ୍ତୁ ଯେଉଁମାନେ ନ୍ୟୁ ପିଲା ସେମାନେ ୱିଦାଉଟ୍ ରିଚ୍ ହେଲ୍ପ ସେକ୍ସନ୍ ଏଗିବାଟେ କ୍ଲିକ୍ କରିବେ। ଏଠି ଉପରେ ଲେଖା ହେଇଛି ଦେଖନ୍ତୁ ହାଚ୍ 17487979 8 ଯେଉଁ ଲାଇନ୍ଟା ଉପରେ ଲେଖା ହେଇଛି ଲାଇଭ୍ ହେଲ୍ପ ଫର୍ ଅର୍ଡ଼ର ଲାଷ୍ଟ ଦେଖନ୍ତୁ 3874। ସପୋଜ୍ ବର୍ତ୍ତମାନ ମୋତେ ମଲ୍ଟି ଅର୍ଡ଼ର ଅଛି, ମୋତେ ଅର୍ଡ଼ର ଆଇ ଡ଼ି ଜାଣିବାର ଅଛି, ବଟ୍ ମୁଁ ରିଚ୍ କରିପାରୁନି। ତ ରିଚ୍ କରିପାରୁନି ମତଲବ ମୋତେ ଏମିତି ହେଲ୍ପ ସେକ୍ସନ୍ରେ କ୍ଲିକ୍ କରିକି 3874 ବ୍ୟାଗ୍ରୁ ସେଇ ଅର୍ଡ଼ରଟା ନେଇକି ଯେଉଁଟାକି ଆପଣମାନେ ଡେଲିଭରି କରିପାରିବେ। ତ ଏମିତି ଆମେ ୱିଦାଉଟ୍ ରିଚ୍ ଲାଇଭ୍ ଅର୍ଡ଼ର୍ର ଆମେ ଜାଣିପାରିଥାଉ ଯେଉଁଟାକି ତା'ର ଅର୍ଡ଼ର ଆଇ ଡ଼ି। ତ ଯେଉଁମାନେ ଭିଡ଼ିଓ ଦେଖୁଥିବେ ନିଶ୍ଚୟ ଭାବରେ କେମିତି ଲାଗିଲେ କୁହନ୍ତୁ। ନ୍ୟୁ ପିଲା ଯେଉଁମାନେ କାମ କରିବା ପାଇଁ ଦେଖ ମଲ୍ଟି ଅର୍ଡ଼ର ଆସିଥିବ ୱିଦାଉଟ୍ ରିଚ୍, ମାନେ କଷ୍ଟମର ଆପାର୍ଟମେଣ୍ଟ ଭିତରକୁ ରିଚ୍ ଯେଉଁଟାକି ଗେଟ୍ ପାଖରେ ନିଏ ନାହିଁ, ଯଦି ଆମେ ରିଚ୍ କରିବା ସେ ଓ ଟି ପି ପଳାଇବ। ସେମିତି ଆମେ ବିନା ରିଚ୍ରେ ବି ହେଲ୍ପ ଯାଇକି ଏମିତି ଆଇ ଡ଼ି ଜାଣିପାରିବା। ଆଉ ଏଇଭଳିଆ ଆମେ ବର୍ତ୍ତମାନ ମୁଁ ପାଖାପାଖି ଆସିଗଲିନି ଆପାର୍ଟମେଣ୍ଟ ତାଙ୍କର ବିଲ୍ଡିଂ ପାଖାପାଖି, ଦେଖନ୍ତୁ ବର୍ତ୍ତମାନ ରିଚ୍ କରିବି, ଦେଖନ୍ତୁ ରିଚ୍ ନେଇ ନେବ, ଓ ଟି ପି ଥିଲା ଦେଖନ୍ତୁ H+506। ଭିଡ଼ିଓ କେମିତି ଲାଗିଲା, ଯଦି ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କସ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ, ଥ୍ୟାଙ୍କ ୟୁ ସୋ ମଚ୍।